আজ পঁচিশ তেইশ রাখার মহবাক্য মধুর সন্তান মানে দেহ সহ তুম পাখে যা কিছু অসবক সমর্পণ করে দিও এবং নিজে নিমিত হয়ে দায়িত্ব নিও তেমন সবুজ মোহ তুটি প্রশ্ন প্রত্যেক ব্রামণ সন্তানকে কেউ বিধি নিশ্চিত শিখবা দরকার উত্তর সেবা কৰিবার বিধি নিশ্চিত ভাবে শিখবা দরকার সৌক রা দরকার যে কিপর ପ୍ରମାଣ କରି ଦେଖାଇବି ପରମାତ୍ମା କିଏ ତୁମକୁ ବାବାଙ୍କର ଶ୍ରୀମତ ମିଳିଛି ଜ୍ଞାନୀ ହୋଇ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଶୁଣାଅ ଏପରି ଭଲ ଭଲ ସନ୍ଦେଶର ଛୋଟ ଛୋଟ ପତ୍ରିକା ଏବଂ କାର୍ଡ଼ ଛପାଅ ଯାହାଦ୍ୱାରା ମନୁଷ୍ୟମାନେ ଜାଣିଯିବେ ଯେ ପରମାତ୍ମାକୁ ସର୍ବବ୍ୟାପୀ କହିବା ଅର୍ଥ ତାଙ୍କର ଅପମାନ କରିବା ତୁମେମାନେ ତୀର୍ଥଯାତ୍ରୀମାନଙ୍କର ବହୁତ ସେବା କରିପାରିବ ଗୀତ ଅଛି ଜେସ୍କା ସାଥୀ ହେ ଭଗବାନ ଉସ୍କା କ୍ୟା କରିକି ଆନ୍ଧି ଆଉ ତୋଫାନ ଓମ୍ ଶାନ୍ତି ପିଲାମାନେ ଗୀତ ଶୁଣିଲେ ପିଲାମାନେ ଏହି ପିଲାମାନେ ହିଁ ଏହାର ଅର୍ଥକୁ ବୁଝୁଛନ୍ତି ବାକି ଯେଉଁମାନେ ଗୀତ ଗାଇଛନ୍ତି ସେମାନେ ଏହାର ଅର୍ଥକୁ କିଛି ବି ବୁଝି ନାହାନ୍ତି ନା ସେମାନଙ୍କ ପାଖରେ ଭଗବାନ ଅଛନ୍ତି ନା ସେମାନେ ଏକଥା ଜାଣିଛନ୍ତି ଯେ ଭଗବାନ କେତେବେଳେ ଆସି ନିଜର ପିଲାମାନଙ୍କୁ ସ୍ୱର୍ଗର ବର୍ଷା ଦେଉଛନ୍ତି ବାବା ହିଁ ଆସି ପିଲାମାନଙ୍କ ସମ୍ମୁଖରେ ନିଜର ପରିଚୟ ଦେଉଛନ୍ତି ଏବେ ସେହି ବାବା ସମ୍ମୁଖରେ ବସିଛନ୍ତି ଏବଂ ତୁମେମାନେ ତାଙ୍କଠାରୁ ଶୁଣୁଛ ତୁମେମାନେ ହିଁ ତୋଫାନ ଅର୍ଥାତ୍ ମାୟାକୁ ଜାଣୁଛ ଲୋକମାନେ ତ ପ୍ରାକୃତିକ ବିପର୍ଯ୍ୟୟକୁ ତୋଫାନ ବୋଲି ଭାବିନେଉଛନ୍ତି ଏଠାରେ ତ ପାଞ୍ଚ ବିକାର ରୂପୀ ମାୟାର ତୋଫାନ ଆସୁଛି ପୁରୁଷାର୍ଥରେ ମାୟା ବହୁତ ବିଘ୍ନ ପକାଉଛି କିନ୍ତୁ ସେ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ କେବଳ ବାବାଙ୍କୁ ଭଲ ଭାବରେ ମନେ ପକାଇବା ଦ୍ୱାରା ହିଁ ତୋଫାନ ଚାଲି ଯାଇଥାଏ ଯେପରି ରାଜାଙ୍କର ଯିଏ ସନ୍ତାନ ହୋଇଥିବେ ତାଙ୍କର ନିଶ୍ଚୟ ଥିବ ଯେ ମୋର ପିତା ରାଜା ଅଟନ୍ତି ଏହି ରାଜତ୍ୱର ମୁଁ ମାଲିକ ଅଟେ ଏହି ନିଶା ତାଙ୍କ ଭିତରେ ରହିଥାଏ ତୁମମାନଙ୍କ ଭିତରେ ମଧ୍ୟ କାହାର କାହାର ଏପରି ପକ୍କା ନିଶ୍ଚୟ ଅଛି ଏବଂ ସିଏ ବାବାଙ୍କୁ ନିଜର କରି ନେଇଛନ୍ତି ନିଜର କରିବା କୌଣସି ମାଉସୀ ଘରର କଥା ନୁହେଁ ବାସ୍ ମୋର ତ ଏକମାତ୍ର ଶିବ ବାବା ଦ୍ୱିତୀୟ କେହି ନୁହେଁ ବହୁତ ପିଲା ଏହି କଥାକୁ ବୁଝୁନାହାନ୍ତି ସେଥିପାଇଁ ମାୟାର ତୋଫାନ ସେମାନଙ୍କୁ ହଇରାଣ କରୁଛି ବାବାଙ୍କୁ ହିଁ ଛାଡ଼ି ଦେଉଛନ୍ତି ଦୁନିଆରେ ଭଗବାନଙ୍କୁ ଯଥାର୍ଥ ଭାବରେ କେହି ଜାଣିନାହାନ୍ତି ବାସ୍ତବରେ ତୁମେମାନେ ଶିବାଳୟର ନିବାସୀ ଅଟ ଏବେ ଏହା ବେଶ୍ୟାଲୟ ହୋଇଯାଇଛି ବର୍ତ୍ତମାନ ସମୟର ମନୁଷ୍ୟମାନେ ମାଙ୍କଡ଼ ଠାରୁ ମଧ୍ୟ ହୀନ ହୋଇଯାଇଛନ୍ତି ମନୁଷ୍ୟମାନଙ୍କର କ୍ରୋଧ ମାଙ୍କଡ଼ ଠାରୁ ମଧ୍ୟ ଅଧିକ ମନୁଷ୍ୟ ହୋଇ ମଧ୍ୟ ଏପରି ହୀନ କାମ କରୁଛନ୍ତି ସେଥିପାଇଁ ତାଙ୍କୁ ମାଙ୍କଡ଼ ଠାରୁ ମଧ୍ୟ ହୀନ ବୋଲି କୁହାଯାଉଛି ଭାରତବାସୀଙ୍କର ସବୁଠାରୁ ବଡ଼ ଶତ୍ରୁ କିଏ ଯିଏ ମନୁଷ୍ୟମାନଙ୍କୁ ମାଙ୍କଡ଼ ଠାରୁ ମଧ୍ୟ ହୀନ କରିଦେଉଛନ୍ତି ଏକଥା କେହି ଜାଣିନାହାନ୍ତି ବାବା କହୁଛନ୍ତି ତୁମେ ନିଜର ହୃଦୟ ରୂପୀ ଦର୍ପଣରେ ନିଜର ଚେହେରାକୁ ଦେଖ ପୂର୍ବରୁ କ'ଣ ଥିଲ ଏବେ ବାବା ତୁମମାନଙ୍କୁ ପୁଣି ଥରେ ଯୋଗ୍ୟ କରୁଛନ୍ତି କିନ୍ତୁ ଯେଉଁମାନେ ଶ୍ରୀମତରେ ଚାଲୁନାହାନ୍ତି ମାୟା ସେମାନଙ୍କୁ ଅଯୋଗ୍ୟ କରିଦେଉଛି ବାବା ଶ୍ରୀମତ ଦେଉଛନ୍ତି ଦେହ ସହିତ ଯାହାକିଛି ବି ତୁମ ପାଖରେ ଅଛି ସେସବୁ ସମର୍ପଣ କରିଦିଅ ତାହେଲେ ତୁମକୁ ମୁଁ ଟ୍ରଷ୍ଟି କରିଦେବି ତୁମର ମମତ ତୁଟାଇଦେବି ତୁମ ଅବଳାମାନଙ୍କ ପାଇଁ ଏହା ବହୁତ ସହଜ କଥା ରାଜସ୍ଥାନରେ ରାଜାମାନଙ୍କର ଯଦି ସନ୍ତାନ ନଥାନ୍ତି ତେବେ ସେମାନେ ପୋଷ୍ୟ ପୁତ୍ର କରିଥାନ୍ତି ଗରିବର ପିଲା ଯଦି ସାହୁକାର ପୋଷ୍ୟ ହୁଏ ତେବେ କେତେ ଖୁସି ହୋଇଥାଏ ସାହୁକାରର ପୋଷ୍ୟ ହୁଏ ତେବେ କେତେ ଖୁସି ହୋଇଥାଏ ମୁଁ ସବୁ ସମ୍ପତ୍ତିର ମାଲିକ ହେବି ବଡ଼ ଲୋକଙ୍କର ପିଲାମାନଙ୍କର ମଧ୍ୟ ବହୁତ ନଶା ରହିଥାଏ ଯେ ମୁଁ କୋଟିପତି ବା ବାବାଙ୍କର ସନ୍ତାନ ଏହି ଜ୍ଞାନ ବିଷୟରେ ତ ସେମାନଙ୍କୁ ଜଣା ନାହିଁ ତୁମେମାନେ ଜାଣିଛ ଯେ ଏହି ଜ୍ଞାନରେ କେତେ ଉଚ୍ଚ ନିଶା ରହିଥାଏ ଯଦି ଶ୍ରୀମତରେ ଚାଲିବ ତେବେ ଶ୍ରେଷ୍ଠ ହେବ ନ ଚାଲିଲେ ହୋଇପାରିବ ନାହିଁ ଭଗବାନ କହୁଛନ୍ତି ତୁମର ତ କୌଣସି ପ୍ରକାରର ଚିନ୍ତା ନାହିଁ ରାତିଦିନ ତୁମର ଏହି ନିଶା ରହିବା ଦରକାର ଯେ ଆମକୁ ବାବା ଏକୋଇଶ ଜନ୍ମ ପାଇଁ ସ୍ୱର୍ଗର ରାଜତ୍ଵ ବା ବର୍ଷା ରୂପରେ ଦେଉଛନ୍ତି ଆମେମାନେ ବାବାଙ୍କର ସନ୍ତାନ ହୋଇଛୁ ବାସ୍ତବରେ ସମସ୍ତେ ଶିବ ବାବାଙ୍କର ସନ୍ତାନ କିନ୍ତୁ ଏବେ ଶିବ ବାବା ଆସି ବାସ୍ତବରେ ନିଜର ସନ୍ତାନ କରୁଛନ୍ତି ଏବେ ତୁମେମାନେ ତାଙ୍କ ସମ୍ମୁଖରେ ବସିଛ ଜାଣିଛ ଯେ ଶିବ ବାବା ଆମକୁ ନିଜର କରି ସ୍ୱର୍ଗକୁ ଯିବାର ଯୋଗ୍ୟ କରିବା ପାଇଁ ମତ ଦେଉଛନ୍ତି କହୁଛନ୍ତି ପିଲାମାନେ କାହାର ନାମ ରୂପରେ ଫସିଯାଉ ନାହିଁ ଏକମାତ୍ର ଶିବ ବାବାଙ୍କର ନାମ ରୂପ ହିଁ ବୁଦ୍ଧିରେ ରଖିବାକୁ ହେବ ତାଙ୍କର ନାମ ରୂପ ମନୁଷ୍ୟମାନଙ୍କ ଠାରୁ ଅଲଗା ଅଟେ ବାବା କହୁଛନ୍ତି ତୁମେମାନେ ମୋର ଥିଲ ନିର୍ବାଣ ଧର୍ମରେ ରହୁଥିଲ କ'ଣ ତୁମେ ଭୁଲି ଯାଇଛ ଯେ ଆମେ ଆତ୍ମା आमे आत्मा परमधाम शांतिधाम अथवा निर्वाण धाम नवासी अटु आमर सुधर्म शांत अटे यही शरीर कर्मेन्द्रिय अटे कर्मै नचेत अभिनय किप आमे आत्मा निराकारी दुनियाँ निवासी अटु यही कथा को बिल्कुल बेलकुल जाने यही सब कथा को मनुष्य मनुष्यमा ही जाने नचेत कन् जीवजंतु जाने परमात्मा को सर्वव्यापी सर्व्यापी बोलीदेखि निजको मध्य भुली आत्मा अटु କହୁଛନ୍ତି ଖ୍ରୀଷ୍ଟଙ୍କୁ ଇବ୍ରାହିମ୍ଙ୍କୁ ପରମ ପିତା ପରମାତ୍ମା ପଠାଇଥିଲେ ତେବେ ନିଶ୍ଚିତ କେହି ପଠାଇଲା ବାଲା ପିତା ଅଟନ୍ତି ଏ କଥାକୁ ତୁମେମାନେ ଜାଣିଛ ଯେ ଡ୍ରାମା ଅନୁସାରେ ସେମାନେ ଆସୁଛନ୍ତି ପଠାଇବାର ତ ପ୍ରଶ୍ନ ହିଁ ଉଠୁନାହିଁ ବର୍ତ୍ତମାନ ସମୟରେ ମଣିଷମାନେ ଅଜ୍ଞାନ ଅନ୍ଧକାରରେ ରହିଛନ୍ତି ନା ବାବାଙ୍କୁ ନା ନିଜକୁ ନା ରଚନାକୁ ଜାଣିଛନ୍ତି ମୁଁ ଆତ୍ମା ଅଟେ ଏହି ଶରୀର ଅଲଗା ଅଟେ ଆମେ ଆତ୍ମାମାନେ ସେଠାରୁ ଆସିଛୁ ଏହିସବୁ କଥାକୁ ବାବା ହିଁ ମନେ ପକାଇ ଦେଉଛନ୍ତି ଏବଂ ବାବା କହୁଛନ୍ତି ଯେ ସମସ୍ତଙ୍କୁ ଏହି କଥା ମନେ ପକାଇ ଦିଅ ତୁମର ନିମନ୍ତ୍ରଣ ପତ୍ର ବହୁତ ସୁନ୍ଦର ଭାବରେ ଛପା ହୋଇଛି ଏଥିରେ ଶିବଙ୍କର ଚିତ୍ର ମଧ୍ୟ ରହିଛି ଇଏ ହେଉଛନ୍ତି ବାବା ଲକ୍ଷ୍ମୀ ନାରାୟଣ ହେଉଛନ୍ତି ବର୍ଷା ଲେଖା ମଧ୍ୟ ଅଛି ଯେ ପରମ୍ ପରମାତ୍ମାଙ୍କ ଠାରୁ ଆସି ଲକ୍ଷ୍ମୀ ନାରାୟଣ ସଦୃଶ ହେବାର ବର୍ଷା ନିଅ ତୁମେମାନେ ନରରୁ ନାରାୟଣ ହେବାର ବିଦ୍ୟାର୍ଥୀ ଅଟ ଯଦି ସାହୁକାରଙ୍କର ପିଲା ପାଠ ପଢ଼ୁଥିବେ ତେବେ କେତେ ଖୁସି ହେଉଥିବେ କିନ୍ତୁ ଆମ ଆଗରେ ତ ସେସବୁ କିଛି ବି ନୁହେଁ ଶିକ୍ଷଣିକ ସୁଖ ପାଇଁ ପରିଶ୍ରମ କରୁଛନ୍ତି ତୁମେମାନେ ସଦାସର୍ବଦା ସୁଖ ପାଉଛ ଏ କଥା ମଧ୍ୟ ତୁମେମାନେ ହିଁ କହିପାରିବ ଯେଉଁଆଡ଼େ ବି ଯାଅ ହାତରେ ନିମନ୍ତ୍ରଣ ପତ୍ର ଥାଉ ଇଏ ସମସ୍ତ ଆତ୍ମାମାନଙ୍କର ପିତା ସ୍ୱର୍ଗର ରଚିତା ଅଟନ୍ତି ତାଙ୍କଠାରୁ କିପରି ସମ୍ପତ୍ତି ମିଳୁଛି ତାହା ଏଥିରେ ଲେଖାଯାଇଛି ତୁମେମାନେ ହିଁ তুমি মানে নিমন্ত্ৰণ পত্ৰ উড় জাহাজ পকাই পাৰিব খবৰ কাগজৰে পাৰিব তেবে বড় বড়োক নিমন্ত্ৰণ মিলি যাব এই উড়াহাজ বিনাশপাই ৰচি পুনি তোমাৰ সেৱা ৰ কাম গৰীব কৰি পাৰিব নাহি কিন্তু বাচন দীন বন্ধু গৰীব মানে হি বৰ্ষা পাওঁ চাহুকাৰ মানে তো মমত্বৰে বুডি ৰণ হেবাপাই মানৰ হৃদয় বিদীৰ্ণ হৈ থাকে ଏହି ସମୟରେ ହିଁ କନ୍ୟା ମାତାମାନଙ୍କର ଭାଗ୍ୟ ଉଦୟ ହେଉଛି ବାବା କହୁଛନ୍ତି ଏହି ମାତାମାନଙ୍କ ଦ୍ଵାରା ହିଁ ଭାରତକୁ ଏବଂ ସାଧୁସନ୍ଥ ତଥା ବିଦ୍ୱାନ ମାନଙ୍କର ଉଦ୍ଧାର କରିବାକୁ ହେବ ଆଗକୁ ସେମାନେ ସବୁ ଆସିବେ ଏବେ ମଧ୍ୟ ଲୋକମାନେ ଭାବୁଛନ୍ତି ଯେ ଆମ ସଦୃଶ ଆଉ କେହି ନାହାନ୍ତି ସେମାନେ ଏକଥା ଜାଣିନାହାନ୍ତି ଯେ ବାବା ଗୃହସ୍ଥ ବ୍ୟବହାର ମଧ୍ୟରେ ରାଜଯୋଗ ଶିଖାଉଛନ୍ତି ସେମାନଙ୍କର ହଟ୍ଟ ଯୋଗ କର୍ମ ସନ୍ନ୍ୟାସ ଅଲଗା ଅଟେ ଭଗବାନ ତ ନିଶ୍ଚିତ ଆସି ସ୍ୱର୍ଗର ମାଲିକ କରାଇବେ ନା ତେଣୁ ତୁମେ କେତେ ଖୁସି ହେବା ଉଚିତ ବାବା ଭକ୍ତିରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରକୁ କେତେ ସ୍ନେହରେ ସାଥିରେ ରଖୁଥିଲେ ଶ୍ରୀକୃଷ୍ଣଙ୍କର ଚିତ୍ରକୁ ଦେଖି ବହୁତ ଖୁସି ହେଉଥିଲେ ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯଦି ନିଜର ଏବଂ ଅନ୍ୟର କଲ୍ୟାଣ କରିବାକୁ ଚାହୁଁଛ ତେବେ ସେବାରେ ଲାଗିଯାଉ ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ତ ବହୁତ ସ୍ପଷ୍ଟ ତୁମକୁ ଦୈବୀ ଦୁନିଆର ବର୍ଷା ମିଳୁଅଛି ଉପରେ ଶିବ ବାବା ତଳେ ଲକ୍ଷ୍ମୀ ନାରାୟଣ ବୁଝାଇବା ପାଇଁ ଏହା କେତେ ସହଜ ତେବେ ସମସ୍ତଙ୍କୁ ନିମନ୍ତ୍ରଣ ଦେବାକୁ ହେବ ବେହଦର ବାବାଙ୍କଠାରୁ ସ୍ୱର୍ଗର ବର୍ଷା ନିଶ୍ଚିତ ଭାବରେ ମିଳିବ ଯେଉଁ ସ୍ଥାନକୁ ବହୁତ ଭଲ ବହୁତ ଲୋକ ଯାଉଛନ୍ତି ସେଠାରେ ଏହି ପର୍ଚ୍ଚା ବହୁତ ବହୁତ ବାଣ୍ଟିବା ଦରକାର କେହି କିଛି କହିପାରିବେ ନାହିଁ ଯଦି କେହି କହିବେ ତେବେ ପ୍ରମାଣ କରି ବୁଝାଇ ଦିଅ ଯେ ବାବା ଯାହାଙ୍କଠାରୁ ସ୍ୱର୍ଗର ବର୍ଷା ମିଳୁଛି ତାକୁ ତୁମେମାନେ ସର୍ବବ୍ୟାପୀ କହୁଛ বাবা কৌঁচা দেখ মোর অপমান করুছ মু তুমি স্বর্গর মালিক করুছি। তুমি মতে মতো মাটিগুড়ি অনেক কোয়েও এবে তুমি শ্রীমত মিলুছি যে অমরনাথ যাত্রা কু দলদ হয়ে যাচ্ছেন সেটা যাই পর্চা বাঁটবা দরকার এথিরে লেখা যাই যজ্ঞ তপ তীর্থ আদি করা দ্বারা কিন্তু যিয়ে এই কথা বুঝাও যে সি জ্ঞানী হওয়ার দরকার বুঝাইবা দরকার যে সি ଈଶ୍ୱର ପିତା ଅଟନ୍ତି କେବଳ ଭଗବାନ ଈଶ୍ୱର ପରମାତ୍ମା କହିବା ଦ୍ୱାରା ପିତା ଶବ୍ଦ ଆସୁନାହିଁ ଈଶ୍ୱର ପିତା କହିବା ଦ୍ୱାରା ପିତା ଶବ୍ଦ ଆସିଥାଏ ଆମେ ସମସ୍ତେ ଏକ ପିତାଙ୍କର ସନ୍ତାନ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି ତେବେ ତ ପରମାତ୍ମା ମଧ୍ୟ ପତିତ ହୋଇଗଲେ ସିଏ ତ ସର୍ବୋଚ୍ଚ ଅଟନ୍ତି ତାଙ୍କର ସ୍ମାରକୀ ମନ୍ଦିର ମଧ୍ୟ ରହିଛି ତେଣୁ ପିଲାମାନଙ୍କୁ ଯୁକ୍ତିର ସହିତ ସେବା କରିବାର ସଉକ ରହିବା ଦରକାର তুমি মানে যাত্রা সময় বহত সেবা করে সে শারীরিক যাত্রা তুমি মানে হলো আত্মিক যাত্রী সেমান বুঝাইয়া দরকার যে তুমি মানে কুয়ারে যাছ শঙ্কর পার্বতী তো সূক্ষ্মলোকরে রাখুন এটা কু সি কেমি আসবে এসব হল ভক্তিমার্গ তে এইপরি তুমি মানে বহুত সেবা করে পিব বিচারা ভক্ত মানে বহুত ধা খাউন্দ তেমন তাঁক দয়া আসুচি সে কুহ তুমি নিজের ধর্ম কু যাও হিন্দু ধর্ম কিপন করে সেবা তো বহুত রইচি পিলা মানে সেবায় লাগি যাওয়া উচিত বাবা স্বর্গর বর্ষা দেওয়া আসি কিন্তু মায়া নাকর ধরি একদম মুহ বুলাই দিয়ে থাকে সে মায়া প্রতি বহুত খবরদার রহাকে হব এবে তুমি মানে বাপদাদাঙ্কর সম্মুখে বসিছ দুনিয়া কো জছি যে বাপ দাদা সম্মুখক ସବୁ ଆତ୍ମାମାନଙ୍କର ଜ୍ୟୋତି ଲିଭିଯାଇଛି ଏକଦମ ଲିଭି ନଥାଏ ଅଳ୍ପ ଟିକିଏ ରହିଥାଏ ପୁଣି ବାବା ଆସି ଜ୍ଞାନ ରୂପୀ ଘୃତ ଢାଳୁଛନ୍ତି କେହି ମରିଗଲେ ଦୀପ ଜାଳନ୍ତି ଏଠାରେ ଯୋଗ ଦ୍ୱାରା ଆତ୍ମାର ଜ୍ୟୋତିକୁ ଜାଗ୍ରତ କରାଯାଉଛି ଜ୍ଞାନର ଧାରଣା ମଧ୍ୟ କରୁଛନ୍ତି ଭାରତର ପ୍ରାଚୀନ ରାଜଯୋଗ ପ୍ରସିଦ୍ଧ ଅଟେ ନିବୃତ୍ତି ମାର୍ଗବାଲା ତ ଅନେକ ପ୍ରକାରର ହଟ୍ଟଯୋଗ ଶିଖାଇଥାନ୍ତି କିନ୍ତୁ ଏହା ଦ୍ଵାରା ଲାଭ କିଛି ନାହିଁ ଆହୁରି ତଳକୁ ଖସି ଯାଉଛନ୍ତି ଯୋଗେଶ୍ୱରଙ୍କ ବ୍ୟତୀତ ଯୋଗ କେହି ଶିଖାଇ ପାରିବେ ନାହିଁ ଯୋଗ କେବଳ ଈଶ୍ୱର ହିଁ ଶିଖାଇଥାନ୍ତି ସେ ହେଉଛନ୍ତି ନିରାକାର ବାବା କହୁଛନ୍ତି ମୁଁ ତୁମକୁ ଏବେ ଯୋଗ ଶିଖାଉଛି ଏବେ ତୁମର ଚଉରାଅଶୀ ଜନ୍ମର ଅଭିନୟ ଶେଷ ହେଲା କାହାର ଚଉରାଅଶୀ ଜନ୍ମ କାହାର ଷାଠିଏ କାହାର ପୁଣି ଗୋଟିଏ ଦୁଇଟି ଜନ୍ମ ମଧ୍ୟ ହୋଇଥାଏ ତୁମମାନଙ୍କୁ ଖୁବ୍ ସେବା କରିବାକୁ ହେବ ଏହି ଭାରତ ହିଁ ସ୍ୱର୍ଗ ଥିଲା ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା ଏହି କଥା ତୁମମାନଙ୍କ ବ୍ୟତୀତ ଆଉ କେହି ବୁଝେଇ ପାରିବେ ନାହିଁ ଗାଳି ମଧ୍ୟ ତୁମକୁ ଖାଇବାକୁ ପଡ଼ୁଛି ଯଦି ବାବା ଗାଳି ଖାଉଛନ୍ତି ତେବେ କ'ଣ ପିଲାମାନେ ଖାଇବେ ନାହିଁ ତେଣୁ ପିଲାମାନଙ୍କୁ ମଧ୍ୟ ସମସ୍ତ ପ୍ରକାରର କଷ୍ଟ ସହନ କରିବାକୁ ପଡ଼ିବ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି ପୁଣି ମଧ୍ୟ ସେହିପରି ହେବ ଏବେ ମୁଁ ତୁମକୁ ପାରସ ବୁଦ୍ଧି କରୁଛି ତେଣୁ ଏପରି ବାବାଙ୍କୁ ବହୁତ ମନେ ପକାଇବାକୁ ହେବ ଯିଏକି ଆମକୁ ବିଶ୍ୱର ମାଲିକ କରୁଛନ୍ତି କହୁଛନ୍ତି ପିଲାମାନେ ସ୍ୱର୍ଗର ରାଜ୍ୟନୀୟ ଏଭଳି ମିଠା ମିଠା ବାବାଙ୍କୁ ତୁମେମାନେ କ'ଣ ମନେ ପକାଇ ପାରିବ ନାହିଁ ବାବାଙ୍କୁ ମନେ ପକାଇଲା ହିଁ ବିକର୍ମ ବିନାଶ ହେବ ଏଇଠାରେ ହିଁ ପାପର ଖାତା ଚୁକ୍ତ କରିବାକୁ ପଡ଼ିବ ଯଦି ଯୋଗ ନ କରିବ ତେବେ ଦଣ୍ଡ ଭୋଗ କରିବାକୁ ପଡ଼ିବ ସେ ସମୟରେ ବାବା ସାକ୍ଷାତକାର ମଧ୍ୟ କରାଇବେ ତୁମେମାନେ ମୋର ହୋଇ ପୁଣି ଛାତ୍ର ଛାଡ଼ପତ୍ର ଦେଇ ବିଶ୍ୱାସଘାତକ ହୋଇଗଲ ତୁମେମାନେ ଆରମ୍ଭରୁ ସାକ୍ଷାତକାର ମଧ୍ୟ କରିଛ ଆଚ୍ଛା ମିଠେ ମିଠେ ଶିଖିଲେ ଦେ ସର୍ବଦା ସୁରକ୍ଷିତ ରହୁଥିବା ପିଲାମାନଙ୍କୁ ମାତା ପିତା ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଗୁଡ଼ ମର୍ଣ୍ଣିଂ

ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମା ପିତାଙ୍କୁ ନମସ୍ତେ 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 ମୁଖ୍ୟ ସାରାଂଶ ଏକ ନମ୍ବର ଏକମାତ୍ର ଶିବ ବାବାଙ୍କର ହିଁ ନାମ ରୂପକୁ ବୁଦ୍ଧିରେ ରଖିବା ଉଚିତ ଆଉ କାହାର ବି ନାମ ରୂପରେ ଆକର୍ଷିତ ହେବା ଉଚିତ୍ ନୁହେଁ ଦୁଇ ନମ୍ବର ମାୟାର ତୋଫାନକୁ ଖାତିରୀ କରିବା ଉଚିତ ନୁହେଁ ମୋର ତ ଏକମାତ୍ର ଶିବ ବାବା ଅନ୍ୟ କେହି ନୁହେଁ ଏହି ବିଧି ଦ୍ଵାରା ତୋଫାନକୁ ବିଦାୟ ଦେବାର ଅଛି আজিৰ বৰদান স্বদা নিজৰ যথাৰ্থ শ্ৰেষ্ঠ কৰ্ম দ্বাৰা সফলতাৰ ফল প্ৰাপ্ত কৰী যোগী আত্মা হু যে জ্ঞানী যোগী আত্মা সত্যেক কৰ্ম সত্তহি যুক্তিযুক্ত যুক্তিযুক্তৰ অৰ্থ হ'ল সৰ্বদা যথাৰ্থ শ্ৰেষ্ঠ কৰ্ম কোনবি ফলবিহীন হৈ নাথাকে যে যুক্তিযুক্ত হৈ কেও সময়ৰ কেও সংকল্প কে বা কর্ম কর্মকার চাহিবে সেইভাবে করে পে সে সংকল্পগুড়ি মধ্যে যুক্তিযুক্ত এমিতি নুহে যে মুু নি কিন্তু হয়েগেলা এভাবে ভাবি উচিত নাবিদে রহস্যযুক্ত এবং যোগযুক্ত স্থিতির চিহ্ন হল যুক্তিযুক্ত কর্ম সোগান যে হৃদয় বিশাল সেমান ভণ্ডার সর্বদা ভরপুর রয়েছে ওম শান্ত